ଏଇଠି ବାଜିଛି ପ୍ରବଳ ବାଜିଲା। କଣ ପାଇଁ ବାଜିଲା? 18,000 କହିଲା ବାଜିଲା ବହୁତ ପଳେଇନି ଆଉ। ଯାଇ ତ ଆଣିତେ ଆଉ 18,000 କୋଉ ଆଣିଲ? ତା ତ କଥା କହିଥିଲାନି 18 ସେଇଠି କହୁଥିଲେ 18,000 କହୁଥିଲେ। 18,000 କୋଉଠୁ ମିଳିବ? କୁକୁର ଗୋଟେ ପାଳିବ 18,000 ହେଲେ କଣ ହେଲା? ଟାଇଗର ଗୋଟେ ଦେଖିଥିଲେ ଜର୍ମାନୀ ସ୍ପିଚ୍। ସେଇଟା ତ ନାହିଁ। ଆଉ ଗୋଟେ କଣ କହିଲା? ଆଉ ଗୋଟେ କଣ କହିଲା? ଆଉ ଗୋଟେ କଣ କହିଲା? ଲ୍ୟାବରେଟରୀ ସେଟା ଆଣିଲେ 15,000 କହିଲା ବା। ସେଟା 25,000। 25 ସେଇଟା ଭାରି ପସନ୍ଦ। 25,000 ଦେଇ କୁକୁର ଆଣିବେ ରାମ ରାମ। ଗୋଟେ ଦେଖିଲି କଣ ନର୍ମାଲଟେ ଦେଖିଲି ସେଟା ବନ୍ଧା ହେଲାନି। କାଇଁ କଣ ଆଣି ହବନି? ଆଣି ହବ। ଆଣି ତ ହବ। ଆଣି ହବ ଭ୍ୟାକ୍ସିନ୍ ଦବୁ। ତା ଭ୍ୟାକ୍ସିନ୍ ଦବୁ। ତାକୁ 3 ମାସ ଟ୍ରେନିଂ କରେଇବୁ। 3 ମାସର ଥରେ ଲେଖା ପୁଣି ନେବ ଭ୍ୟାକ୍ସିନ୍ ନେବ। କେତେ ଟଙ୍କା କହିଲା ଭ୍ୟାକ୍ସିନ୍ ଗୋଟା? 800 ଟଙ୍କା ଭ୍ୟାକ୍ସିନ୍। କାଇଁ ମନ୍ଦିର ରୁଷ ପଳେଇବା ଆଉ। ମନ୍ଦିର ରୁଷରେ କ'ଣ ହବ? ହଁ ବାବା ଲାବୋରେଟୋରୀରେ ଡ୍ରଗ୍ ଯଦି ହେଲାନି ତ ହେଲାନି ଆଉ। କୁକୁର ଦେଖିଛୁ ନା କ'ଣ? ସତ୍ୟ କୁକୁର ପାଇଁ ଆସିଥିଲା। ପଇସା ଅଧିକା କହିଲା ବୋଲି ସତ୍ୟ ମନ ଦୁଃଖ। ଯେଉଁଟା ଆସିଥିଲା ସେଇଟା ତ ନେଇପାରିଲାନି ନା, ମନ ଦୁଃଖ ହେଇଗଲା। ନେଇପାରିଲାନି ସେ କୁକୁରଟା। ସେଥିପାଇଁ ବସିଛି ଆଉ ବାଣ୍ଟାଲିନ୍ ସାମ୍ନାରେ ବସିଛି ଆଉ। ଦେଖିଆ ହଁ 25,000 କହୁଛି ଆଉ। ଚାଲ ହଁ ଖାଇବା ପିଇବା ଦେବ, ଭାତ ଯାହା ଖାଇବ ଦେବ ଆଉ କ'ଣ। ହଉ 25,000 ନେବ ଆଉ କ'ଣ। କାର୍ଡ଼ରୁ ଆଣିବ ଆଉ କ'ଣ। କ'ଣ କହୁଛ? ତ ଫାଇନାଲି ଆମେ ଆସିଥିଲୁ ଆଜି କୁକୁର ନେବା ପାଇଁ। କି କୁକୁର? ଜର୍ମାନୀ ସ୍ପିଚ୍। ଜର୍ମାନୀ ସ୍ପିଚ୍ ସେଟା ନଥିଲା। ପେଟ୍ ହାଉସ୍କୁ ଆସିଥିଲୁ। ଶହୀଦନଗର ପେଟ୍ ହାଉସ୍ ସେଠି ଆସିଥିଲୁ। ଏଠି ତ ନାହିଁ କୁକୁର। ଯେଉଁ କୁକୁର ଯେଉଁ ପସନ୍ଦ ଆସିଲା ସେ କହିଲା 25,000, ଆଉ ଗୋଟେ କହିଲା 8,000, ଆଉ ଗୋଟେ କହିଲା 12,000। ଦେଖିକି ଗଲୁ। ଦେଖିବା ଆଉ କେଉଁଠି ବାପୁଜୀ ନଗର ଗୋଟେ ଷ୍ଟୋର୍ ଅଛି ଭଲ ବଡ଼ଟେ, ସେଠୁ ହେଲା ତାହେଲେ ଦେଖିବା। ଏବେ ବି ତା ମନ ଭରିନି, ଆହୁରି ଦେଖୁଛି କୁକୁର କାଳେ ମିଳିଯିବ ଏଠି ଭଲ। ଦେଖିବା କ'ଣ ହେଉଛି। ମିଳିଲେ ଭଲ, ନ ମିଳିଲେ ଭଲ। ଚାଲ ଆଜି ପାଇଁ ଏଇଠି ମିନି ବ୍ଲଗ୍କୁ ଏଣ୍ଡ କରୁଛୁ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।